ମେଡିକାଲ ବାରଣ୍ଡାରେ ନିଜ ଶାଶୁ ଓ ମାଆର ସହାୟତାରେ ଜଣେ ମହିଳା ଯମଜ କନ୍ୟା ସନ୍ତାନ ଜନ୍ମ କରିଛନ୍ତି, ଯାହାକି ଡାକ୍ତରଙ୍କ ଅବହେଳା ଓ 108 ଆମ୍ବୁଲାନ୍ସ ଆସିବାର ବିଳମ୍ବ ଯୋଗୁଁ ମେଡିକାଲର ଡେଲିଭରି ୱାର୍ଡର ବାରଣ୍ଡାରେ ମହିଳା ଜଣକ ସର୍ବସମ୍ମୁଖରେ କନ୍ୟା ସନ୍ତାନ ଜନ୍ମ କରିଛନ୍ତି। ଏହା କୌଣସି ଉପାନ୍ତ ଇଲାକାର ଦୃଶ୍ୟ ନୁହେଁ, ବରଂ ଖୁଦ୍ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଏହିଭଳି ଘଟଣା ଘଟିବା ସମସ୍ତଙ୍କୁ ହତବାକ କରିଛି। ମିଳିଥିବା ସୂଚନା ଅନୁଯାୟୀ ଭଦ୍ରକ ତିହିଡ଼ି ଥାନା ତଳଦୁମୁକା ଗ୍ରାମର ରାନୁଲତା ଖିଲାରଙ୍କର ଗର୍ଭଯନ୍ତ୍ରଣା ହେବାରୁ ତାଙ୍କୁ ସୋମବାର ଦିନ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ଠିକ୍ ଭାବରେ ଚିକିତ୍ସା ନକରାଇ କଟକ ରେଫର କରିଦେଇଥିଲେ। ତେଣୁ ପରେ ଘର ଲୋକମାନେ ତାଙ୍କୁ କଟକ ନେବା ପାଇଁ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ମଧ୍ୟ ଆମ୍ବୁଲାନ୍ସ ପହଞ୍ଚିବାରେ ବିଳମ୍ବ ହୋଇଥିଲା। ଫଳରେ ସେହି ସମୟରେ ରାନୁଲତା ଖିଲାର ମେଡିକାଲ ବାରଣ୍ଡାରେ ଯନ୍ତ୍ରଣାରେ ଛଟପଟ ହୋଇ ଚିତ୍କାର କରିଥିଲେ ମଧ୍ୟ କୌଣସି ଡାକ୍ତର କି ମେଡିକାଲ କର୍ମଚାରୀମାନେ ତାଙ୍କ ପାଖରେ ପହଞ୍ଚି ନଥିଲେ। ତେଣୁ ସେହି ମେଡିକାଲ ବାରଣ୍ଡାରେ ସାଥିରେ ଆସିଥିବା ତାଙ୍କ ଶାଶୁ କଷ୍ଟ ସହି ନପାରି ନିଜେ ବହୁର ପ୍ରସବ କରାଇଥିଲେ, ଯାହାକି ମେଡିକାଲ ବାରଣ୍ଡା ସର୍ବସମ୍ମୁଖରେ ମହିଳା ଜଣକ 2 କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ଡାକ୍ତରଙ୍କ ଅବହେଳା ଓ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ଯୋଗୁଁ ଏହିଭଳି ଘଟଣା ସାମ୍ନାକୁ ଆସିଥିବା ବେଳେ ଏହାକୁ ନେଇ ସାଧାରଣରେ ନିନ୍ଦା କରାଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ିରୁ ନରେଶ ମୁଦୁଲିଙ୍କ ସହ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, କୋଣାର୍କ ଲାଇଭ।